ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ନିବେଦିତା ପଟ୍ଟନାୟକ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କହୁଛି। ଏହି ଭିଡ଼ିଓ କରିବାର କାରଣ ହେଉଛି ଆମ ଗଜପତି ଜିଲ୍ଲା କେମିତି ଟୁରିଜମ୍ କ୍ଷେତ୍ରରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ ସେଥିରେ ଯୋଗଦାନ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଗଜପତି ଜିଲ୍ଲା ହେଉଛି ଏକ ଏମିତି ଗୋଟିଏ ଜିଲ୍ଲା ମାଟି, ଏହି ମାଟିରେ ବହୁ କଳାକାର ଜନ୍ମ ନେଇ ସାରା ବିଶ୍ୱରେ, ଓଡ଼ିଶା ବି, ଭାରତରେ ଏବଂ ବିଶ୍ୱରେ ବି ପ୍ରସିଦ୍ଧ ଲାଭ କରି ଆସିଛନ୍ତି। ଆଉ ଆମର ଏଇ ପାରଳାଖେମୁଣ୍ଡି, ଏଇ ଗଜପତି ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ଏମିତି ଗୋଟେ ଶାନ୍ତିପୂର୍ଣ୍ଣ ଜାଗାଟିଏ ଯାହା କେବେ ଅଶାନ୍ତିର ବାତାବରଣ ଦେଇନାହିଁ। ସବୁବେଳେ ଏଇ ଶାନ୍ତି ବଜାଇ ରଖିବାକୁ ଆମ ଜନସାଧାରଣଙ୍କୁ ନିବେଦନ କରୁଛି। ଆଉ ଆମ ମୁଖ୍ୟତଃ ଟୁରିଜମ୍ କ୍ଷେତ୍ରରେ ଏଇ ଜାଗାଟି ବହୁତ ଭଲ ଅଛି, ବହୁତ ନୂତନ ନୂତନ ଜଳପ୍ରପାତ ବି ବାହାରି ଆସୁଛି, ଦୃଷ୍ଟି ଗୋଚର ହେଉଛି, ଯାହା ଆମେ ଆଗରୁ ଜାଣିନଥିଲୁ। ଏବେ ବହୁତ ବହୁତ ଜାଗାକୁ ଆମେ ଜାଣିବାକୁ ପାଉଛୁ ଯେ ହଁ, ଗଜପତି ଜିଲ୍ଲାରେ ଏସବୁ ଅଛି ବୋଲି, ଏ ଜାଣିବି ବହୁତ ଖୁସି ଲାଗୁଛି। ଏଥିଦ୍ୱାରା ମୁଁ ଜନସାଧାରଣ ଆଉ ଜିଲ୍ଲା ପ୍ରଶାସନ ସହିତ ଆମ ସରକାରଙ୍କୁ ମୁଁ ନିବେଦନ କରୁଛି, ଆମର ଏଇ ଗଜପତି ଜିଲ୍ଲାର ଟୁରିଜମ୍କୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବାକୁ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ।